गुड मॉर्निंग एवरीवन। तो ଏବେ ଟାଇମ୍ ହେଇଛି ରାତି 2:30 ଆଉ ମୁଁ ବହୁତ ଜଲ୍ଦି ଉଠିଯାଇଛି କାହିଁକିନା ଆମେ ଯାଉଛୁ ବୁଲିବା ପାଇଁ। ମୁଁ ୟାକୁ ପିକନିକ୍ ବୋଲି କହିବି କି କ'ଣ କହିବି ସେଇଟା ତ ମୁଁ ଠିକ୍‌ସେ ଜାଣିପାରୁନି। ସେଇଟା ମୁଁ ପରେ ଭାବିବି ଯେ ୟାର ନାଁ ମୁଁ କ'ଣ ରଖିବି। ତ ନା ଯାହା ବି ହେଇଥାଉ ଆମେ ବୁଲିବାରେ ଫୋକସ୍ କରିବା। ଆଉ ଏତେ ଜଲ୍ଦି ମୁଁ ଉଠିଛି, ମୁଁ ରାତି ସାରା ଠିକ୍‌ସେ ଶୋଇ ବି ପାରିନି। ମୋତେ ଏବେ ବି ବହୁତ ଜୋର ନିଦ ଲାଗୁଛି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ରେଡି ହେଇଯିବି ନହେଲେ ମୋର ଲେଟ୍ ହେଇଯିବ। ତ ଆମେମାନେ କୁଆଡ଼େ ଯାଉଛୁ ସେଇଟା ମୁଁ ଆଗକୁ ଜଣେଇବି। ୟା ଭିତରେ ପୁରା ବ୍ଲୁ ବ୍ଲୁ ହେଇଯାଇଛି। ଆଉ ଏବେ ଡିସାଇଡ୍ ଚାଲିଛି କି କିଏ କୋଉଠି ବସିବ। ଫାଇନାଲି ମୋତେ ବସିବାକୁ ସିଟ୍ ମିଳିଯାଇଥିଲା, ସେଇଟା ବି ପଛ ସିଟ୍‌ର ଆଗ ସିଟ୍‌ଟା। ଆଉ ମୁଁ ଗାଡ଼ିରେ ବସି ବି ନଥିଲି, ଭାବିକି ମୋତେ ବାନ୍ତି ଲାଗୁଥିଲା ଯେ ମାନେ ମୁଁ ଏତେ ଟାଇମ୍ କେମିତି ବସିବି ଏ ଜାଗାରେ। ମୋତେ ଲାଗୁଥିଲା କି ଶୀତ ଜମା ବି ଲାଗିବନି, ସେଥିପାଇଁ ମୁଁ ଜ୍ୟାକେଟ୍ ବି ଆଣିଲିନି, କିନ୍ତୁ ଶୀତ ଲାଗୁଥିଲା ତ ମୋତେ ଏଠି ଘୋଡ଼େଇ ହେଇକି ବସିବାକୁ ପଡ଼ିଥିଲା। ମୁଁ ଏବେ ଭଏସ୍ ଓଭର୍ କଲାବେଳେ ମୋ ବ୍ୟାକ୍‌ଗ୍ରାଉଣ୍ଡରେ କୁକୁର ଭୁକୁଛି, ସେଥିପାଇଁ ତାକୁ ଟିକେ ଇଗ୍ନୋର କରିବେ। ଆମେ ଏଇ ଜାଗାରେ ଟିକେ ଟାଇମ୍ ରହିଥିଲୁ ଆଉ ଏଇ ଜାଗାଟା ବହୁତ ଭଲ ଲାଗୁଥିଲା ସକାଳ ଟାଇମ୍ ବୋଲି। ଟିକେ ଟିକେ ସନରାଇଜ୍ ବି ହଉଥିଲା, ଆପଣମାନେ ତ ଦେଖିପାରୁଥିବେ ଯେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ସବୁ ଦୋକାନ ଖୋଲି ନଥିଲା, କିଛି କିଛିଟା ଖୋଲିଥିଲା, କିଛି କିଛିଟା ଖୋଲି ନଥିଲା, କାହିଁକିନା ପୁରା ସକାଳୁ ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ଏବେ ଦୂରରେ ମନ୍ଦିର ଦେଖାଯାଉଛି ଆଉ ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ ମନ୍ଦିରକୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ମୋର ଦେଖାହେଲା ବହୁତ ସାରା ଫୁଲମାନଙ୍କ ସହିତ ସନଲାଇଟ୍ ଯୋଉ ପଡୁଛି, ଆଉ ଏଇଟା ବହୁତ ଭଲ ଦେଖାଯାଉଛି। ଭାବିଥିଲି କି ଏଠି ଫଟୋ କ୍ଲିକ୍ କରିବି ବୋଲି, ବଟ୍ ଟାଇମ୍ ହେଲାନି। ଆଳତି ଦେଖିବା ପାଇଁ ଆମେ ମନ୍ଦିର ଭିତରକୁ ଜଲ୍ଦି ଜଲ୍ଦି ପଳେଇଥିଲୁ। ମୁଁ ଏ ଭିତରେ ଏଣ୍ଟ୍ରି କରିନି, ମୋତେ ସେତେବେଳଠୁ କହୁଛନ୍ତି ଯେ ଫୋନ୍ ଭିତରେ ପୁରା। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ବଟ୍ ଏଠି ୟୁଜ୍ କଲେ ଚଳିବ। ଆଉ ଆମେ ମନ୍ଦିର ଭିତରେ ଠିକ୍ ଟାଇମ୍‌ରେ ପହଞ୍ଚି ବି ଯାଇଥିଲୁ, ମାନେ ଆମେ ଆଳତି ଦେଖିପାରିଥିଲୁ। ମସ୍ତ ଖରାଟା ପଡ଼ୁଛି ସକାଳୁ ସକାଳୁ, ତା ସହିତ ମୁଁ ମୋ ମାଇକ୍‌ଟା ବାହାର କରିପାରିନି। ମୁଁ ଭାବିଥିଲି କି ମାଇକ୍‌ରେ କରିବି କାହିଁକିନା ଠିକ୍‌ସେ ଟିକେ ଶୁଣାଯିବ, ବଟ୍ ମାଇକ୍‌ଟା ପର୍ସ ଭିତରେ ରଖିଦେଇଛି। ତ ମୁଁ ଏବେ ଚନ୍ଦନ ବି ଲଗେଇ ଦେଇଛି। ମୋ କଥା ଠିକ୍‌ସେ ଶୁଣାଯାଉନଥିବ, ଫିର୍ ବି ଆଡ଼ଜଷ୍ଟ କରିଦିଅନ୍ତୁ। ଦେଖନ୍ତୁ ମନ୍ଦିର ବହୁତ ଭଲ ଦେଖାଯାଉଛି ସକାଳୁ, ମାନେ ଖରାଟା ଯେମିତି ପଡ଼ିଛି ସେଥିପାଇଁ। ଆଉ ଏଇଠି ଅଛି ପିଇବା ପାଣି, ବଟ୍ ମୋତେ ଶୋଷ ହିଁ ଲାଗୁନି। ଏଠି ଏମାନେ ତାଙ୍କର ଫଟୋ କ୍ଲିକ୍ କରୁଛନ୍ତି। ଏଠି ସବୁ ଦୋକାନ ଅଛି, ମାନେ ପୂଜା ସାମଗ୍ରୀ। ତ ଏବେ ଆମେ ଯାଉଛୁ ଭୋଗ ଯେଉଁଥିରେ ଆଣନ୍ତି ସେସବୁ ଆଣିବା ପାଇଁ। ପୂଜା ପାଇଁ ସବୁ ଜିନିଷ ନେଇସାରିବା ପରେ ଆମେ ଯାଇକି ପୂଜା କରିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଗାଡ଼ିକୁ। ସକାଳୁ କିଛି ଖାଇନଥିଲି, ସେଥିପାଇଁ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ ମୁଁ ଏଇଠି ଗୋଟେ ଅରେଞ୍ଜ ଖାଇଥିଲି, ତା ସହିତ ପିଠା ବି ଖାଇଥିଲି, ବଟ୍ ତାର ଭିଡ଼ିଓ ମୁଁ କରିନି। ତାଙ୍କ ଘର ଷ୍ଟାଇଲ୍ ଟିକେ ଦେଖ ତ, ତୁ ଏପଟେ ନିଜେ ବାହାର କର। ଖପର ଘର ବା, ତୁ ବାହାର କର କାହିଁକିନା ମୁଁ ଭିଡ଼ିଓ କରୁଛି। ରାସ୍ତା ସାଇଡ୍‌ର ସୁନ୍ଦର ସୁନ୍ଦର ଦୃଶ୍ୟକୁ ଏନ୍‌ଜୟ କରି କରି ଆମେ ଆସି ପହଞ୍ଚି ଯାଇଥିଲୁ ୱାଟରଫଲରେ। ଏଠି ସବୁ କିଛି ବିକ୍ରି ହଉଥିଲା, ଯେମିତିକି କୋଳି, ପରିବା, ଆଖୁରସ, ସବୁ ଖାଦ୍ୟ ଜିନିଷ, ଗୁପଚୁପ୍, ବରା, ସବୁ କିଛି। ମୁଁ ଏଠି ପହଞ୍ଚିକି ଫାଷ୍ଟ ଯାଇଥିଲି ୱାଟରଫଲ ଦେଖିବାକୁ, ଆଉ ଫେରିବା ବେଳେ ଗୁପଚୁପ୍ ଖାଇକି ପଳେଇ ଆସିଥିଲି। ବଢ଼ିଆ ହେଇଛି।
ମୁଁ ଶୁଣିଲି କି ଏଠି କିଛିଟା ଲୋକ କଥା ହଉଥିଲେ ଯେ ସେମାନେ ଯାଇକି ଏ ପାଣିରେ ଗାଧେଇବେ, କିନ୍ତୁ ସେଠି ବ୍ୟାନରରେ ପୁରା କ୍ଲିୟରଲି ଲେଖା ହେଇଥିଲା କି ଏଠି ଯଦି କିଏ ଗାଧେଇବ ତାହେଲେ ତାକୁ 5000 ଫାଇନ ଦବାକୁ ପଡିବ। ଆମକୁ ସମସ୍ତେ କହୁଛନ୍ତି କି ତା ପାଖକୁ ନ ଯିବା ପାଇଁ, ମାନେ ଦୂରରୁ ଭିଡିଓ କରିବା ପାଇଁ। ଆପଣମାନେ ତ ଏବେ ଶୁଣିପାରିବେ। ଆମେ ୱାଟରଫଲ୍ ପାଖରୁ ବାହାରିକି ସିଧା ଆସିକି ପହଞ୍ଚି ଯାଇଥିଲୁ ବିରଜା ମନ୍ଦିରରେ, ଯୋଉଟାକି ଅଛି ଯାଜପୁରରେ। ଏଠିକୁ ଫେବୃଆରୀ 1ରେ ରାଷ୍ଟ୍ରପତି ଆସିଥିଲେ, ସେଥିପାଇଁ ବହୁତ ସାରା ଫୁଲରେ ସୁନ୍ଦର ଭାବରେ ଏଠି ସଜା ହେଇଥିଲା। ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ ମନ୍ଦିରରେ ପହଡ଼ ପଡ଼ିଥିଲା। ଆମେ ଟିକେ ଟାଇମ୍ ୱେଟ୍ କଲୁ, ତାପରେ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ଆମେ ମନ୍ଦିରରେ ବୁଲୁଥିଲୁ ଆଉ ସେଠି ପ୍ରସାଦ ଖାଇକି ଆସିଲୁ। ତ ଆମର ଖରାବେଳର ଖାଇବାଟା ଏଇଠି ହେଇଥିଲା। ସବୁ ଖାଦ୍ୟ ବହୁତ ଭଲ ଲାଗୁଥିଲା ଯେହେତୁ ସେଇଟା ମନ୍ଦିରର ଥିଲା। ମନ୍ଦିରରୁ ବାହାରିକି ଆମେ ଯାଇକି ଟିକେ ଭଲସେ ପାଣି ପିଇଲୁ। ମୁଁ ଚିପ୍ସ ଆଣିଲି, ତା ସହିତ ଆଇସ୍କ୍ରିମ ବି ନେଇକି ଆସିଲି। ଆଉ ଏଇ ଆଇସ୍କ୍ରିମ କ୍ୟୁଟ୍ ଦେଖାଯିବା ସହିତ ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ଆମେ ବାହାରି ଯାଇଥିଲୁ ଆଖଣ୍ଡଳମଣି ମନ୍ଦିରକୁ। ସେଇ ମନ୍ଦିରକୁ ଯିବାକୁ ଆମର ଆଗରୁ ପ୍ଲାନିଂ ନଥିଲା, ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ଆଉ ଆମେ ବାହାରି ଗଲୁ। ସେ ମନ୍ଦିରକୁ ଯିବାକୁ ଆମକୁ ପାଖାପାଖି 1.5 ଘଣ୍ଟା ଟାଇମ ଲାଗିଥିଲା। ମତେ ପୁଣି ଗାଡିରେ ବସିବାକୁ ପଡିଲା। ତ କାଲି ରାତିରେ ଫେରିବା ପରେ ଏତେ ମୁଁ ଟାୟାର୍ଡ ହେଇଯାଇଥିଲି, ତା ସହିତ ମତେ ବହୁତ ଜୋର ନିଦ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଭିଡିଓ କରିପାରିଲିନି। ତା ସହିତ ଆମେ ମାନେ କାଲି ଫେରିବା ବେଳେ ଆଖଣ୍ଡଳମଣି ମନ୍ଦିର ବି ଯାଇଥିଲୁ, ଯୋଉଠି ମୁଁ ବିଲକୁଲ ବି ଫୋନ ବାହାର କରିନି। ଆମେ ସେଠି ଏମିତିରେ ବି ଅଧିକା ଟାଇମ ରହି ନଥିଲୁ, ମାନେ ବହୁତ କମ ଟାଇମ ହିଁ ସେଠି ରହିଥିଲୁ, କାହିଁକି ନା ଆମକୁ ପୁଣି ଘରକୁ ଫେରିବାର ଥିଲା। ଆଉ ଫେରିବା ଟାଇମ ରେ ମୋ ହାଲତ ପୁରା ଖରାପ ହେଇଗଲା, କାହିଁକି ନା ମତେ ବହୁତ ଜୋର ବାନ୍ତି ଲାଗୁଥିଲା। ମାନେ ମୋର ବାନ୍ତି ହୁଏ ନା, କିନ୍ତୁ ମତେ ବହୁତ ଜୋର ଲାଗେ। ସେଇଥିପାଇଁ ମତେ କୋଉଠି ଯିବା ପୂର୍ବରୁ ଟିକେ ଭାବିବାକୁ ପଡେ, କାହିଁକି ନା ମତେ ରାସ୍ତାରେ ଏମିତି ଆସିଲା ବେଳେ ମୁଁ ଜମା ବି କମ୍ଫର୍ଟେବଲି ବସିପାରେ ନା। ତ ସେ ଯାହା ବି ହଉ, କାଲି ପିକନିକ ତ ବହୁତ ଭଲସେ ଗଲା। ମୁଁ ବହୁତ ଏନ୍ଜୟ ବି କରିଛି ସେଠି। ଗୋଟେ ପ୍ରୋବ୍ଲେମ ହେଲା କି ଆମେ ଯେହେତୁ ଅଧିକା ଜାଗାକୁ ଯାଇଥିଲୁ, ସେଥିପାଇଁ ଗୋଟେ ଜାଗାରେ ଏମିତି ଅଧିକା ଟାଇମ ରହିପାରିଲୁନୁ। ତ ଆଜି ପାଇଁ ଭିଡିଓଟି ଏତିକି ଥିଲା। ଯଦି ମୋ ଭ୍ଲଗ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ଆଜି ପାଇଁ ଏତିକି, ଦେଖାବା ଗୋଟେ ନୂଆ ଭ୍ଲଗରେ।